ଠିକ ଅଛି। ଆମେ ଯୋଉ ଗତ ମାସରେ, ଅକ୍ଟୋବର ମାସରେ ସ୍କୁଲ ଭିଜିଟ୍ ସବୁ କରିଥିଲେ, ବବଡିଙ୍ଗିଆ ଯୋଉ ଯାଇଥିଲି, ସେଠି ସବୁ ଠିକ ଅଛି। ବଗିଚା ତାଙ୍କର ସୁନ୍ଦର ବଗିଚା କରିଛନ୍ତି, ପାଠପଢ଼ା ଠିକ ଅଛି ମୋଟାମୋଟି ଭାବରେ। କିନ୍ତୁ ଦେଖାଗଲା ଟିଏଲଏମ୍ ସେକ୍ସନ ଟିକେ କମ୍ ଅଛି। ହ୍ୟାଣ୍ଡମେଡ୍ ଟିଏଲଏମ୍ ଆଉ ଟିକେ ଦରକାର ହେଉଛି ଯେ, ଯଦିଓ ବିଦ୍ୟାଳୟଟା ଆପଣଙ୍କର କାନ୍ଥଟା ପ୍ରିଣ୍ଟ ରିଚ୍ ରହିଛି, କିନ୍ତୁ ପିଲାମାନଙ୍କ ହାତକୁ ଦେଲା ଭଳିଆ, ବ୍ୟବହାର କଲା ଭଳିଆ ଟିଏଲଏମ୍ ଟିକେ କମ୍ ରହିଥିଲା। ତେଣୁ ଟିଏଲଏମ୍ କ'ଣ, କେବେ କେମିତି ଗୋଟେ ତିଆରି କରିବା, ସେଟା ଗୋଟେ କ'ଣ କହନ୍ତୁ, କେବେ ଟିଏଲଏମ୍ ଟିକେ ତିଆରି କରିବା? ଟିଏଲଏମ୍ ସାର୍, ସବୁ ଜିନିଷ ପତ୍ର ସବୁ ଅଣା ହେଇକି ରଖାହେଇଛି। ଠିକ ଅଛି। ତେଣୁ ଆପଣ ଯଦି କେବେ ସମୟ ଦେବେ ଆଉ ତାରିଖ କରିକି, ଆପଣ ଆଉ ଦୁଇ ତିନି ଜଣ କ'ଣ ସାର୍ମାନଙ୍କୁ ଆଣିଲେ ଟିଏଲଏମ୍ ଟିକେ ତିଆରି କରନ୍ତୁ। ଠିକ ଅଛି। ତାହେଲେ ଏଇ ମାସରେ ଆମେ କ'ଣ କରିବା? ଆମେ ବସନ୍ତୁ ସାର୍, ଆମେ କୃଷ୍ଣ ସାର୍ ଆଉ ଆମର ଯୋଉ ଦିଦି କିଏ, ପ୍ରିୟମ୍ବଦା ଦିଦି, ଆଉ ଦୁଇ ଜଣ ବାହାରକୁ ଡାକିବା। ଏମିତି ହେଇକି ଚାରି ପାଞ୍ଚ ଜଣଙ୍କୁ ନେଇକି ଆମେ ସ୍କୁଲରେ, ଆପଣଙ୍କ ସ୍କୁଲରେ ଗୋଟେ ଟିଏଲଏମ୍ ଗୋଟେ ୱାର୍କସପ୍ କରିବା, ଯୋଉଥିରେ କି ଟିଏଲଏମ୍ ଟିକେ କରିବା। ଠିକ ଅଛି। ତାପରେ କୁଡୁକି ବିଦ୍ୟାଳୟରେ ଲାଇନ୍ ଆସିଲା ନା ନାଇଁ? ଆପଣଙ୍କ ବାରମ୍ବାର କୁହାହଉଛି, ଆପଣଙ୍କର ପଟ୍ଟା ହେଇଗଲା, ଲାଇନ୍ ଟିକେ ଟାଣି ଦିଅନ୍ତୁ। ଲାଇଟ୍ ଆଣିଲେ କି ନାହିଁ? ହଁ ସାର୍, ଆମର ହେଇଯାଇଛି। 5-6 ଦିନ ହେଲାଣି କରେଣ୍ଟ ଆସିଯାଇଛି। ବଢିଆ କଥା, ଭଲ କଥା। ଯାହା ହଉ, ଲାଇନ୍ ପଳେଇ ଆସିଲା, ଏଟା ଗୋଟେ ଖୁସିର କଥା। ବସନ୍ତୁ। ଆଉ ଯୋଉ ଟିଭିଟା ଅଛି, ସେ ଟିଭିଟା ବର୍ତ୍ତମାନ କନେକ୍ସନ କରିଦେବେ ଯୋଉଟା କିଣା ହେଇଛି। ଏଫଏଲଏନ୍ ପିଲାମାନଙ୍କୁ ଟିକେ କାର୍ଟୁନ ଫାଟୁନ ଟିକେ ଦେଖା ଦେଖି କରିବେ, ସେ ଟିଭିର ବ୍ୟବହାର ଟିକେ ଖୁବ ଜୋରଦାର କରିବେ। ହଁ ସାର୍। ଆଉ ତାପରେ ବିଞ୍ଜେରିପଡ଼ା ସାର୍, ଆଉ ଆପଣଙ୍କର କରେଣ୍ଟ ଆସିଲା ନା ନାହିଁ? ସାର୍, ତହସିଲ ଅଫିସ ଯାଇଥିଲି। ପଟ୍ଟାଟା ବି ହେଇଯାଇଛି। ଆଉ ଏଇ ଅଳ୍ପ କିଛି ଦିନ ଭିତରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆସିବ। ଠିକ ଅଛି, ଆପଣ ଆପ୍ଲାଏ କରନ୍ତୁ, ହେଲା। ଇଲେକ୍ଟ୍ରି ନେଇ ଆସନ୍ତୁ, କାହିଁକି ଆମର ଇଲେକ୍ଟ୍ରି ନିହାତି ଦରକାର। ଖରାଦିନ ବର୍ତ୍ତମାନ ଆସିଲାଣି, ଖରାଦିନ ହବ। ଖରାଦିନ ହେଲେ ପିଲାମାନଙ୍କୁ ଫ୍ୟାନ୍ ଦରକାର। ତାପରେ ଆମେ ହୁଏତ କଣ୍ଟିଜେନ୍ସିରୁ ଟିଭି ଫିଭି କ'ଣ କି କିଣିକିରି ପିଲାକୁ ଦେଖେଇ ପାରିବା। କରେଣ୍ଟ ଆମକୁ ନିହାତି ଦରକାର। ଠିକ ଅଛି, ଧନ୍ୟବାଦ ସାର୍, ବସନ୍ତୁ। ଆଚ୍ଛା, ତାପରେ ଡିଣ୍ଡିରା ଗାଁ ତ ମୋର ସେଟା କ୍ଲଷ୍ଟର ସ୍କୁଲ, ସବୁ ପାଠପଢ଼ା ଠିକ ଅଛି ସେଠି। ଖାଲି ଗୋଟେ କଥା, ପାଣି ଅସୁବିଧାଟା ଆମେ ଦେଖୁଛେ, ନାଇଁ କି ସାର୍? ପାଠପଢ଼ା ଠିକ ଅଛି, ତାର ସ୍ମାର୍ଟ ବୋର୍ଡ ଅଛି, ସେଟା ଠିକ ଅଛି। ଖାଲି ପାଣି ଅସୁବିଧା, ପାଣି ଠିକ ସମୟରେ ଆସିପାରୁନି। ଆଉ ଆପଣ କହିଥିଲେ ଯେ ସରପଞ୍ଚକୁ ଯାଇକି ଦେଖା କରିକିରି କୌଣସି ଯୋଉ ସୋଲାର ଲାଇଟ୍, ସୋଲାର ଯୋଉ ୱାଟର କଥା କରିବା କଥା, ସେଟା ଆପ୍ଲାଏ କଲେଣି ନା କ'ଣ, କୁହାଯାଇ ଗଲା? ପାଣି ସମସ୍ୟା ଦୂର କରିବା ପାଇଁ ଆମେ ପିଟିଏମ୍ରେ ଆଲୋଚନା କରିଥିଲୁ, ଏସ୍ଏମ୍ସିରେ ଆଲୋଚନା କରି ସାର୍। ବିଡ଼ିଓ ସାର୍ଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲେ ଆମର ଏସ୍ଏମ୍ସି କମିଟି। ତ ବିଡ଼ିଓ ସାର୍ ଆଶ୍ୱାସନା ଦେଇଛନ୍ତି, ଖୁବ୍ କମ୍ ଦିନ ଭିତରେ ଆମର ବୋରିଂ ହେବ, ସୋଲାର ଲାଗିବ। ଠିକ ଅଛି, ଧନ୍ୟବାଦ ସାର୍। ଯାହା ହଉ, ଠିକ ଅଛି। ଏମିତି ଚେଷ୍ଟା ଟିକେ ଟିକେ ରହିଲେ ଆମର ସ୍କୁଲ ଗୁଡାକର ଯୋଉ ସବୁ ଛୋଟ ଛୋଟ ଲାକୁନା ଅଛି, ଯଦି ଆମର ସାର୍ ମାନଙ୍କର ଚେଷ୍ଟା ରହିବ, ଆମ ମାନଙ୍କର ସବୁ ମିଳିତ ଉଦ୍ୟମ ରହିବ, ତାହେଲେ ଆମେ ନିହାତି ଭାବରେ ପୂରଣ କରିବା। ମୁଁ ଚାହୁଁଛି ଆମ କ୍ଲଷ୍ଟରଟା ଆମ ବ୍ଲକରେ ଏକ ନମ୍ବର ହଉ ଆଉ ସବୁ ଜିନିଷ ଭରପୁର ହେଇକି ବିଦ୍ୟାଳୟରେ ରହୁଥାଉ। ଠିକ ଅଛି, ବର୍ତ୍ତମାନ ଆମେ ନେକ୍ସଟ ସେସନକୁ ଯିବା।